Hello student, welcome to Rashmi Education. ଚାଲ, ଆଜି ଆମେ ବୟସ ହିସାବରେ ହିସାବ ବିଷୟରେ ଜାଣିବା। ଦେଖ ନା, ଏକ ବର୍ଷ ମାନେ 12 ମାସ, ଏକ ବର୍ଷ ମାନେ 360 ଏବଂ ଅଧିବାର୍ଷ ପଡ଼ିଲେ 366 ଦିନ ହେବ। ଏକ ମାସ ମାନେ 28 ଦିନ ଅଛି, 30 ଦିନ ଅଛି, 31 ଦିନ ମଧ୍ୟ ଅଛି। ତାହେଲେ ମନେ ରଖ, କେତୋଟି ଟିପ୍ସ ଲେଖିଛି। ଏକରେ, ସବୁବେଳେ ବଡ଼ ବର୍ଷକୁ ଉପରେ ରଖିବା, ତା ତଳେ ସାନ ବର୍ଷଟି ଲେଖିକି ଫେଡ଼ିବା। ଦୁଇରେ, ମସିହାରୁ ମସିହା ଆମର ଫେଡ଼ିବା ସହଜ ହୋଇଥାଏ, କିନ୍ତୁ ଯେତେବେଳେ ମାସ କିମ୍ବା ଦିନ ଫେଡ଼ୁ, ସେତେବେଳେ କ'ଣ ହୁଏ ନା, ମାସ ଓ ଦିନ ଫେଡ଼ିବା ସମୟରେ ମାସ ପାଇଁ ବର୍ଷକ ଘରୁ ଏକ ବର୍ଷ ଧାର ଆଣିବା ଏବଂ ଦିନ ପାଇଁ ମାସ ଘରୁ ଏକ ମାସ ଧାର ଆଣିବା। ତାହେଲେ ପ୍ରଶ୍ନମାନ ଦେଖ। ଯଦି ଗୀତାର ଜନ୍ମ ତାରିଖ 21/5/1994 ହୁଏ, ତେବେ ତାହାର ବର୍ତ୍ତମାନ ବୟସ କେତେ? ବୁଝିହେଲା? ତାହେଲେ କ'ଣ କରିବା ନା, ଆଜିର ତାରିଖଟା ପକାଇବା। ଆଜିର ତାରିଖ ହେଉଛି କେତେ ନା, ଆଜିର ତାରିଖ ହେଉଛି କେତେ ନା, 2022 ବର୍ଷ 11 ମାସ ଏବଂ 7 ତାରିଖ ଆଜି ହେଲା। ଏବଂ ଜନ୍ମ ତାରିଖ କେତେ ଧନ୍ୟ ଅଛି? କେତେ? 21/5/1994। ଆମେ ପ୍ରଥମେ ମସିହା ଲେଖିବା, ବର୍ଷଟା ହେଲା। ଦେଖ ତାହେଲେ ନା, 1994 ଏବଂ 5 ମାସ ଏବଂ 21 ତାରିଖ। ବୁଝିପାରିଲ? ତାହେଲେ ଦେଖ, ଆମେ ଫେଡ଼ିବା କେମିତି। ଦେଖ, ଦିନ ହେଉଛି ଆମର 7, ଉପରେ 7 ଅଛି, ତଳେ 21 ଅଛି। ତେଣୁ 7ରୁ 21 ଯାଇପାରିବ ନାହିଁ। ତାହେଲେ ଆମେ ମାସକ ଘରୁ ଏକ ମାସ ଧାରେ ଆଣିବା। ତାହେଲେ ଦେଖ ନା, ମାସକ ଘରୁ କ'ଣ କଲା? ଗୋଟିଏ ମାସ 30 ଦିନିଆ। ତାହେଲେ 30 ଦିନ ଧାରେ ଆଣିବା। 30 ଏ 7 ମିଶିଲେ କେତେ ନା, 30 ମିଶାଣ କେତେ? 30 ମିଶାଣ 7, ତାହେଲେ 37 ହେଲା। କେତେ ହେଲା? 37ରୁ 21 ଯିବ, ତାହେଲେ କେତେ ହେବ ଆମର? 37ରୁ 21 ଗଲେ ଆମର 16। ତାହେଲେ ଏଠି କେତେ ହେଲା ଆମର? ଏଠି ହେଲା 16। ଏଠି ରହିଲା ଏକ ମାସ ନେଇଥିଲା, ଆଉ ରହିଲା 10 ମାସ। 10 ମାସରୁ 5 ମାସ ପଳେଇଲେ ଆଉ ରହିଲା କେତେ ମାସ? 5 ମାସ। ବୁଝିପାରିଲ? ଏବେ ଦେଖ, ବର୍ଷ ଫେଡ଼ିବା। ଏଠି ଅଛି 2, 2ରେ ତ 4 ଯାଇପାରିବନି। ଏକ ଦଶ ଆଣିଲେ ହେଲା 12। 12ରୁ 4 ଗଲେ କେତେ ନା, 8। ଏବଂ ଏଠି ରହିଲା 11। 11ରୁ 2, 11ରୁ 9 ଗଲେ କେତେ ନା, 2। ଏବଂ ଏଠି ରହିଲା 9, 9 9 ଗଲେ 0 ଏବଂ 1ରୁ 1 ଗଲେ 0। ତାହେଲେ 28 ବର୍ଷ 5 ମାସ 16 ଦିନ। ତାହେଲେ ସେ କହିଥିଲା, ଯଦି ଗୀତାର ଜନ୍ମ ତାରିଖ 21/5/1994 ହୁଏ, ତେବେ ତାହାର ବର୍ତ୍ତମାନ ବୟସ କେତେ? ତାହେଲେ ତାର ବର୍ତ୍ତମାନ ବୟସ ହେଉଛି 28 ବର୍ଷ 5 ମାସ ଏବଂ 16 ଦିନ। ଏବେ ମୋ ଭିଡ଼ିଓଟି ତୁମେ ବୁଝିପାରିଲ? ଯଦି